ନେଇଯିବୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ରକ୍ଷାବନ୍ଧନ ଉତ୍ସବରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବା ପାଇଁ ଆଜି ଢେଙ୍କାନାଳ ଭୁବନ ଗସ୍ତରେ ରହିଛନ୍ତି। ସେଠାରେ 10,000ରୁ ଅଧିକ ମହିଳାଙ୍କର ସମାଗମ ହୋଇଛି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ଯେଉଁଭଳି ଭାବରେ 200 ଟଙ୍କାର ସବସିଡ଼ି ଛାଡ଼ ଘୋଷଣା କରାଯାଇଥିଲା, 200 ଟଙ୍କାର ସବସିଡ଼ି ଘୋଷଣା କରାଯାଇଥିଲା, ଯାହାକି ରକ୍ଷାବନ୍ଧନ ଉଦ୍ଦେଶ୍ୟରେ ମହିଳାମାନଙ୍କ ପାଇଁ ଏକ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଉପହାର ବୋଲି କୁହାଯାଇପାରେ ନିଶ୍ଚିନ୍ତ ଭାବରେ। ସେ ଅବସରରେ ଢେଙ୍କାନାଳ ଭୁବନରେ ଆୟୋଜିତ ହୋଇଥିବା ଏକ ରକ୍ଷାବନ୍ଧନ ଉତ୍ସବରେ ଯୋଗ ଦେବା ପାଇଁ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଢେଙ୍କାନାଳର ବଜାର ଛକ ଯେଉଁଠି ରହିଥିଲା, ସେ ଢେଙ୍କାନାଳର ବଜାର ଛକରୁ ବାହାରି ଢେଙ୍କାନାଳର ଗୌରବ ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବା ପରେ ସିଧାସଳଖ ଗସ୍ତ କରୁଛନ୍ତି ସଭାସ୍ଥଳକୁ, ଏବଂ ଯେଉଁଠାରେ ରହିଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା। ସନ୍ତୋଷ ଜେନା ରହିଛନ୍ତି ଲଗାତାର ଭାବରେ ଏ ସଂକ୍ରାନ୍ତରେ ଆପଣମାନଙ୍କୁ ସୂଚନା ଦେଇ ଚାଲିଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, ଜାଣିବା ପାଇଁ ଚାହିଁବି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେଉଁଠି ଏବଂ କ'ଣ କ'ଣ ସବୁ କାର୍ଯ୍ୟସୂଚୀ ରହିଛି, କିଭଳି ଭାବରେ ସେ ମହିଳାମାନଙ୍କୁ ଉଦ୍ବୋଧନ ଦେବେ, ପ୍ରକୃତରେ ମହିଳାମାନଙ୍କୁ କେନ୍ଦ୍ର ସରକାରଙ୍କର କେଉଁ ପ୍ରକାର ଯୋଜନା ଗୁଡ଼ିକ ସମ୍ପର୍କରେ ଅବଗତ କରାଇବେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଦେଖନ୍ତୁ, ନିଶ୍ଚିତ ଭାବରେ ବିଭିନ୍ନ ସମାଜର ଯେଉଁ ପୂଜା ରହିଛି ସେ ପୂଜା ପାଖରେ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପହଞ୍ଚୁଛନ୍ତି, ଏବଂ ଗାଁ ଗଣ୍ଡାରେ ଏବଂ ବିଶେଷ ଭାବରେ ଯେଉଁ କମିଟି ସବୁ ରହିଛି ସେ କମିଟିର ଯେଉଁ ବର୍ତ୍ତମାନ ସମୟରେ କାପୁଡ଼ିଆ ସମାଜ ନିକଟକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିଛନ୍ତି, ଏବଂ ବିଶେଷ ଭାବରେ ଭୁବନର ଯେଉଁ କାପୁଡ଼ିଆ ସମାଜ ରହିଛି ସେ ସମାଜର ଭାବରେ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା ଆପଣ ଦେଖୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି, ଏବଂ ବଳଭଦ୍ରଙ୍କ ଦର୍ଶନ କରିସାରିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସଭାସ୍ଥଳକୁ ଯିବେ, ଏବଂ ସିଧାସଳଖ ବଜାର କମିଟିରୁ ଯେତେବେଳେ ପଦଯାତ୍ରା ମାଧ୍ୟମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବାହାରକୁ ଆସିଥିଲେ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବିଭିନ୍ନ ସମାଜର ଲୋକଙ୍କ ପାଖକୁ ଆସୁଛନ୍ତି, ଏବଂ ସେମାନଙ୍କର ଯେଉଁ ପୂଜା ରହିଛି ସେ ପୂଜା ଭେଟିବା ପାଇଁ ଏବଂ ଲୋକଙ୍କ ପୂଜାରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ସହିତ ମିଶିବା ପାଇଁ ସିଧାସଳଖ ବର୍ତ୍ତମାନ ସମୟରେ ଭୁବନ ଗ୍ରାମର ବିଭିନ୍ନ ସମାଜ ନିକଟକୁ ବର୍ତ୍ତମାନ ଆସୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ କାପୁଡ଼ିଆ ସମାଜରେ ଯେଉଁ ଲୋକ ଅଛନ୍ତି ସେ ଲୋକଙ୍କ ସହିତ ବର୍ତ୍ତମାନ ସମୟରେ ଶିକ୍ଷାମନ୍ତ୍ରୀ ମିଶୁଛନ୍ତି, ଏବଂ ସିଧାସଳଖ ଭଗବାନଙ୍କ ଦର୍ଶନ କରିସାରିବା ପରେ କାପୁଡ଼ିଆ ସମାଜ ନିକଟରୁ ବାହାରି ଅନ୍ୟ ଏକ ସମାଜ ପାଖକୁ ଯିବେ, ଏବଂ ଭୁବନ ଗ୍ରାମର ବିଭିନ୍ନ ସମାଜ ପକ୍ଷରୁ ଯେହେତୁ ପୂଜାର୍ଚ୍ଚନା କରାଯାଉଛି ସେ ପୂଜାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଭାଗ ନେଇଛନ୍ତି, ଏବଂ ବିଶେଷ ଭାବରେ ଆପଣ ଦେଖୁଛନ୍ତି କାପୁଡ଼ିଆ ସମାଜ ନିକଟରୁ ବର୍ତ୍ତମାନ ସମୟରେ ବାହାରି ସାରିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସଭାସ୍ଥଳକୁ ଅଭିମୁଖେ ବର୍ତ୍ତମାନ ସମୟରେ ବାହାରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଯେ ଆଜି ଯେତେବେଳେ ରକ୍ଷାବନ୍ଧନ ଉତ୍ସବରେ ଯୋଗ ଦେବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭୁବନ ଗସ୍ତରେ ଅଛନ୍ତି ସେ ଜାଗାରେ ଯେଉଁଠି ବିଭିନ୍ନ ସମାଜ ପକ୍ଷରୁ ପୂଜାର୍ଚ୍ଚନା ଚାଲିଛି, ବା ନିକଟରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସମସ୍ତ ସମାଜର ଲୋକଙ୍କୁ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭେଟୁଛନ୍ତି, ଆଉ ଏବେ କାପୁଡ଼ିଆ ସମାଜର ଲୋକଙ୍କ ସହିତ ମିଶିବା ପରେ ଦେଖା କରିବା ପରେ ଭଗବାନଙ୍କର ଦର୍ଶନ ସାରି ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସଭାସ୍ଥଳ ଅଭିମୁଖେ ଯାଉଛନ୍ତି। ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ବିଭିନ୍ନ ସମାଜର ଲୋକମାନଙ୍କୁ ଭେଟିବା ପରେ ଏବଂ ସେଠାରେ ରହିଥିବା ବିଭିନ୍ନ ମନ୍ଦିର ଗୁଡ଼ିକରେ ପୂଜାର୍ଚ୍ଚନା କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାହାରୁଛନ୍ତି ସଭାସ୍ଥଳ ଆଡ଼େ ଗସ୍ତ କରୁଛନ୍ତି।